ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଅଜବ ଏ ଦୁନିଆ। ଯେତେବେଳେ ଗୋଟେ ନାରୀ ଝିଅ ହୋଇଥାଏ ବା ଝିଅ ଅବସ୍ଥାରେ ଥାଏ, ସେତେବେଳେ ତା ମା ବାପା ପାଇଁ ସେ ପରୀ ଭଳିଆ ଜୀବନ ବିତେଇଥାଏ। କେବଳ ତା ମା ବାପାଙ୍କ ପାଇଁ ତା ପାଖରେ କିଛି ବି ଅଭାବ ନଥାଏ। ତା ମା ବାପା ତାକୁ ଦୁନିଆର ସବୁ ସୁଖ ନିଜେ ପଛେ ବିକ୍ରି ହେଇଯାଆନ୍ତୁ, କିନ୍ତୁ ଦିଅନ୍ତି। କିନ୍ତୁ ଯେତେବେଳେ ସେ ନାରୀ ବା ସେ ଝିଅ ଯେତେବେଳେ ବୋହୂର ଅବସ୍ଥାରେ ପରିଣତ ହୁଏ ବା ନା ଗୋଟେ ଝିଅରୁ ଗୋଟେ ବୋହୂରେ ପରିଣତ ହୁଏ ନା, ସେତେବେଳେ ତାକୁ ଦୁନିଆର ସବୁ କିଛି ଦୁଃଖ ଦେଖିବା ପାଇଁ ପଡ଼େ। ସବୁ କିଛି ଷ୍ଟ୍ରଗଲ୍ ସେ ଶିଖିନି। ଦୁନିଆରେ ଏମିତି କିଛି ଅବସ୍ଥା ନଥାଏ ଯେଉଁ ଅବସ୍ଥା ଦେଇକି ସେ ଗତି କରିବାକୁ ନ ପଡ଼ିଥାଏ। ଆପଣ ଖାଇବା କୁହନ୍ତୁ, ପିନ୍ଧିବା କୁହନ୍ତୁ, ରହିବା କୁହନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା କୁହନ୍ତୁ, ପାଠପଢ଼ାଗତ ସମସ୍ୟା କୁହନ୍ତୁ, ସବୁକିଛିରେ ଅଧା ସ୍ୱପ୍ନ ବାପା ଘରେ ପୂରଣ କରିଥାଏ। ଯେତେବେଳେ ବାହା ହେବା ପୂର୍ବରୁ ଯେତିକି ତା ବାପା ତାକୁ ପୂରଣ କରିଥାଏ ସେ କରିଥାଏ। ତା ମନରେ ସ୍ୱପ୍ନ ଥାଏ ଯେ ମୁଁ ବାହାରିଲା ପରେ ମୋ ସ୍ୱାମୀଙ୍କ ଦ୍ୱାରା କିଛି ସ୍ୱପ୍ନ, ଅଧା ରହିଯାଇଥିବା ସ୍ୱପ୍ନକୁ ପୂରଣ କରି, କିନ୍ତୁ ସେ ସ୍ୱପ୍ନ ନା ସ୍ୱପ୍ନର ସ ଅକ୍ଷର ତା ପାଖରେ ନଥାଏ। ହେଲେ ବି ସେ ବଞ୍ଚିଥାଏ, କାରଣ ସେ ପରା ନାରୀ ତ୍ୟାଗୀର ପ୍ରତୀକ। ଧନ୍ୟବାଦ।